ମୁଁ ଆର ଆକାଉଣ୍ଟରେ ଆଉ ଥରେ ଆସିଲିଣି, ଓଡିଏମ୍ ଅଜୁ ଭାଇ, ଓଡିଏମ୍ ଅଜୁ ଭାଇ। ତ ନିଶ୍ଚୟ ଭାଇମାନେ, ଆଜି ସରକାରକୁ ଯାହା କହିପାରୁଛି ବା ଯାହା କହୁଛି, ଏସବୁ ଆପଣମାନଙ୍କ ସହଯୋଗ ପାଇଁ। ଯେପଣ ମାନେ ଯେପର୍ଯ୍ୟନ୍ତ ଆପଣମାନଙ୍କର ଭରସା ମୋ ଉପରେ ଅଛି, ଆପଣମାନେ ଭରସା କରିଛନ୍ତି, ମୁଁ ନିଶ୍ଚୟ ଲଢ଼ିବି, ଚାହେ ମୋତେ ସରକାର ହଜେଇ ଦେବେ ଯଦି ହଜେଇ ଦେବେ। ମୁଁ ଜାଣିଛି ନିଶ୍ଚୟ। ଆଉ ଗୋଟେ ଜିନିଷ, ଆମେ ଯାଉଛୁ ଭୁବନେଶ୍ୱର ସତ, କିନ୍ତୁ ଆଗରେ କୌଣସି ନିରାପଦ ଜାଗା ନୁହଁ। ଆଗକୁ ଆମ ପାଇଁ ବିପଦ ଅଛି। ଦରକାର ପଡ଼ିଲେ ସରକାର ଆଉ ଥରେ ଅଜୁ ଭାଇକୁ ବଦନାମ କରିବା ପାଇଁ ଚେଷ୍ଟା କରିପାରନ୍ତି ଭାଇମାନେ, ଯେମିତି ଏପ୍ରିଲ 18 ତାରିଖ ଦିନ ବଦନାମ କରିଥିଲେ ଯେ ଟଙ୍କା ଖାଇଗଲେ, ପଞ୍ଚୁ ପାଣ୍ଡବ ଖାଇଗଲେ, ଇଏ କରିଲେ। କ'ଣ ପାଇଁ କି ସରକାର ତାଙ୍କର, ମିଡ଼ିଆ ତାଙ୍କର, ପୁଲିସ ତାଙ୍କର, କୋର୍ଟ ତାଙ୍କର, ଟୋଟାଲ ତାଙ୍କର। ତେଣୁକରି ଏତିକି ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଭାଇମାନେ, ଏ ଲଢ଼େଇ ଏକା ମୋର ନୁହଁ, ଏ ଲଢ଼େଇ ହେଉଛି ଡ୍ରାଇଭର ସମାଜର, ଡ୍ରାଇଭର ପରିବାରର। ଗତକାଲି ଆପଣମାନେ ଜାଣିଥିବେ, ଆମର ଦୁଇ ଜଣ ଡ୍ରାଇଭର ଭାଇ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଇଁ କିଏ ବର୍ତ୍ତମାନ ସାହା ହେବ ଭାଇ? ଡ୍ରାଇଭର ଗୋଟେ ମରିଗଲେ, ହଁ, ଡ୍ରାଇଭର ଗୋଟେ ମରିଗଲା, ତମ ଜୀବନ ଜୀବନ, ଡ୍ରାଇଭରଙ୍କ ଜୀବନ କ'ଣ ଭାଇ? ଚାଣ୍ଟି ମକଡ଼ା। ଯଦି ଏ ସ୍ୱାଧୀନ ଭାରତ ଭିତରେ ସମସ୍ତ ମଣିଷର ସମାନ ଅଧିକାର ଥାଏ, ତାହେଲେ ଡ୍ରାଇଭର ଯିବ କୁଆଡ଼େ? ତେଣୁକରି ଆମେ ଅନୁରୋଧ କରିବା ଯେ ସରକାର ଆଉ ଖେଳ ନ ଖେଳି ଅତି ଶୀଘ୍ର ଡ୍ରାଇଭରଙ୍କୁ ତାଙ୍କର ଆମର ଯେଉଁ ଦାବି ଗୁଡ଼ାକ ଅଛି, ଅତି ଶୀଘ୍ର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ସଂଗଠନକୁ ଆମର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ପ୍ରଶାନ୍ତ ମେଣ୍ଡୁଲି ହଜି ଯାଇପାରେ, କିନ୍ତୁ ଏମିତି କିଛି Incoming voice call ଏମିତି from କିଛି Dasrath Yadav Bahar, Magadan Sim SIM. Prashant ମେଣ୍ଡୁଲିକୁ ଆପଣ ହଜାଇ ଦେଇପାରନ୍ତି, କିନ୍ତୁ ଏମିତି ଗୋଟିଏ ପ୍ଲାଟଫର୍ମ ପ୍ରଶାନ୍ତ ମେଣ୍ଡୁଲି ଆଣିକି ଥୋଇ ଦେଇଛି, ଯେଉଁ ପ୍ଲାଟଫର୍ମ ଭାଙ୍ଗିବାକୁ ଆପଣଙ୍କୁ ସାତ ଥର ଜନ୍ମ ନେବାକୁ ପଡ଼ିବ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଶୋଷଣ ହେଉଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ଭ୍ରଷ୍ଟାଚାରରେ ଯିଏ ଆସୁଛନ୍ତି ଡ୍ରାଇଭର ଭାଇମାନେ, ଗୋଟେ ମାଲିକ ଗାଡ଼ି ଚଲେଇବ ଚଲେଇବ, ମାସ ଶେଷରେ ବାଡ଼େଇକିରି ଡ୍ରାଇଭରକୁ ପଠେଇ ଦେଉଥିଲା। ଆଜି ବାଡ଼େଇକି ପଠେଇବ? ଭୟ ଆସିଯାଉଛି ମହାସଂଘ ପାଇଁ। କାଲି ରାସ୍ତା ଉପରେ ଯାଉଥିଲୁ, ଗୋଟେ ପୋଲିସ ବାଲା ଆମକୁ ଦେଖିଦେଲେ ପଇସା ନେଇଯାଉଥିଲା, ଏଣ୍ଟ୍ରି ଏଣ୍ଟ୍ରି। ସରକାର କ'ଣ ପୋଲିସ ବାଲାକୁ ପଇସା ଦେଉନାହାନ୍ତି? ଦରମା ଦେଉନାହାନ୍ତି? ଏଣ୍ଟ୍ରି ପୁଣି କୁଆଡ଼ୁ ଆସିଲା? ସେଟା ଯିବ କେଉଁଠୁ ନା ଡ୍ରାଇଭରର ପକେଟରୁ। ଆଜି ମାଗିବା ପାଇଁ ମଧ୍ୟ ଭୟ କଲେଣି। ଠିକ୍ ଅଛି, ଭଲ ହେଲା। ତେଣୁକରି ସରକାର ଏଇ ଚକ୍ରାନ୍ତ ନ କରିକି ଡ୍ରାଇଭର ସମାଜକୁ ଗ୍ରହଣ କରନ୍ତୁ। ଆମେ ଆପଣଙ୍କ ସହିତ ଥିଲୁ ଆଉ ଅଛୁ। ଆଉ ଯଦି ଆମକୁ ଅସମ୍ମାନ କରିବେ, ଡ୍ରାଇଭର ସମାଜ ମଧ୍ୟ ସରକାରଙ୍କୁ ଅସମ୍ମାନ କରିବା ପାଇଁ ପଛେଇବନି। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୁଁ ଆଜି ଜଣାଇ ଦେଉଛି, ହୁଏତ ଭାଇ ମୁଁ ବ୍ଲେମ୍ ହେଇପାରେ ଆଉ ଥରେ, ହୁଏତ ମୋତେ ଆଉ ଥରେ ବଦନାମ କରିଦିଆଯାଇପାରେ ଷଡ଼ଯନ୍ତ୍ର କରିକି, କିନ୍ତୁ ଏତିକି ଭରସା ରଖିଥିବେ, ଅଜୁ ଭାଇ ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଲଢ଼ିଛି, ଜୀବନ ଥିବା ପର୍ଯ୍ୟନ୍ତ ଲଢ଼ିଥିବ। ମରି ପଛେ ଯିବି, ଡ୍ରାଇଭରମାନଙ୍କୁ କେବେ ବି ଧକ୍କା ଦେବି ନାହିଁ। କିନ୍ତୁ ଏମାନେ ନିଶ୍ଚୟ ମୋ ନାଁରେ ମାନେ ଷଡ଼ଯନ୍ତ୍ର କରିକି ମୋତେ ଫସାଇବା ପାଇଁ ବ୍ୟବସ୍ଥା କରିବେ। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆପଣମାନେ ଜାଣୁଥିବେ ଭାଇମାନେ, ଯେ ଗୋଟେ ସାଧାରଣ ଡ୍ରାଇଭର ମୁଁ ଆଜି ଆପଣମାନଙ୍କର ମୁଖ୍ୟ ହେଇକି ଅଛି। ମୋର ପାଖରେ ଏତେ କିଛି ନାହିଁ ଭାଇ। ମୁଁ ସିକ୍ୟୁରିଟି ପାଇଁ ବି ପାରିବିନି କି ମୋତେ କିଏ ମାଇଲା ପିଟିଲା କି କିଛି ବି ମଧ୍ୟ ନାହିଁ ମୋ ପାଖରେ। ମୋ ପାଖରେ ଆଶା ଭରସା ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 3.5 ଲକ୍ଷ ଡ୍ରାଇଭର ଭାଇମାନେ, ଆପଣମାନଙ୍କର ସାହସରେ ଅଜୁ ଭାଇ ଚାଲିଛି। ଆପଣମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ଅଜୁ ଭାଇ ବଞ୍ଚିଛି। ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରିବା, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପ୍ରେସ୍ ମିଟ୍ ହେବ, ସରକାରଙ୍କୁ କହିବା ଯେ ଆମର ଦାବି ନିଶ୍ଚୟ ପୂରଣ କର, ନହେଲେ ଆଗାମୀ ଦିନରେ ଯାହା କିଛି ହେବ ସେଥିପାଇଁ ଆପଣ ଦାୟୀ। କାରଣ ଆମେ ବର୍ଷେ ହେଲାଣି ପିଲାମାନଙ୍କୁ ବହୁତ କଣ୍ଟ୍ରୋଲ କରିଛୁ। ବର୍ତ୍ତମାନ ଏମିତି ଆପଣ ଆମକୁ ଠକି ଚାଲିଛନ୍ତି, ଆପଣଙ୍କ ଉପରେ ତ ଆମର ଭରସା ନାହିଁ। ଆଉ ଧୀରେ ଧୀରେ ଆମ ପିଲାଙ୍କ ଭରସା ଆମଠାରୁ ତୁଟି ଯାଉଛି ଯେ ଏମାନେ ମଧ୍ୟ ଠକୁଛନ୍ତି ବୋଲିକି। କାହା ପାଇଁ? କେବଳ ସରକାରଙ୍କ ପାଇଁ। ତମେ ଠକିବ ଆମକୁ, ଆମେ ତ ପିଲାଙ୍କୁ ଠକି ପାରିବୁନି ନା। ଆମ ସଦସ୍ୟ ଆମ ପାଇଁ ଭଗବାନ। ଆମ ସଦସ୍ୟ ମାନେ ଆମ ଗୋଟିଏ ପରିବାର, ତେଣୁକରି ତାଙ୍କୁ ଠକିବା ଠିକ୍ ନୁହଁ। ବାରମ୍ବାର ଠକି ଠକି ଅପଦସ୍ଥ ହେବା ଅପେକ୍ଷା ଭୁଲିଯିବାଟା ଭଲ। ତେଣୁକରି ଭାଇମାନେ, ଆଜି 13 ନମ୍ବର ଦିନରେ ପହଞ୍ଚିଛି, ଢେଙ୍କାନାଳରେ ଅଛୁ ଏବଂ ନରୋତ୍ତମ ବେହେରା ଭାଇ ଧନ୍ୟବାଦ। ଅଜୁ ଭାଇ ପଡ଼ିଲେ 30 ଜିଲ୍ଲାରେ ନିଆଁ ଜଳିବ। ଭାଇ, ଧନ୍ୟବାଦ ଆପଣଙ୍କ ଚିନ୍ତାଧାରା ପାଇଁ, କିନ୍ତୁ ଆମେ ନିଆଁ ଜାଳିବାକୁ ଚେଷ୍ଟା କରିବାନି। ଆଉ ଅଜୁ ଭାଇ ତ ଧୂଳିରେ ଘୁଣ୍ଡୁଛନ୍ତି। ଅଜୁ ଭାଇ ତ ଧୂଳିରେ ଘୁଣ୍ଡି ଘୁଣ୍ଡି ଯାଉଛନ୍ତି ଡ୍ରାଇଭରର ଉନ୍ନତି ପାଇଁ। ଧୂଳି ତ ନିଶ୍ଚୟ ଲାଗିବ, କିନ୍ତୁ ଦେଖିବେ ବହୁତ ଭାଇମାନେ ଆମକୁ ଦଣ୍ଡବତ ଯାତ୍ରାରେ ବହୁତ ସହଯୋଗ କରିଛନ୍ତି। ଆମର ଯେଉଁ ଭାଇମାନେ ତ ରାସ୍ତା ତରାରେ ଅଛନ୍ତି, ଯେଉଁ ଭାଇମାନେ ରାସ୍ତା ଉପରେ, ଯେଉଁ ଭାଇମାନଙ୍କର ଏରିଆ, ସେଇ ଭାଇମାନେ ଆମକୁ ଖାଦ୍ୟପେୟଠୁ ସବୁକିଛିର ବ୍ୟବସ୍ଥା ପାଇଁ ମାନେ ଚେଷ୍ଟା କରିଛନ୍ତି, ସମସ୍ତେ କରୁଛନ୍ତି। ଏବଂ ତା ସହିତ ଆଉ ଗୋଟେ ଖୁସିର କଥା ଭାଇମାନେ, ଆପଣ ଚିନ୍ତା କରିବେ, ଗୋଟେ ଲୋକକୁ 2000 ଟଙ୍କା ଦେବି ଆଉ ତୁ ଦଣ୍ଡ ମାରି ମାରି ରାସ୍ତାରେ ଆ, କିଛି ବାଟ କହିବେ, 5 କିଲୋମିଟର କି 2 କିଲୋମିଟର ଆ କହିବେ, ସେ ଲୋକ ଆପଣଙ୍କୁ କ'ଣ କହୁଛି ଦେଖିବେ। କେହି ମାରିବେନି ଭାଇ। ରାସ୍ତା ଉପରେ ମୁଁ ଗଡ଼ିଯିବି, କୌଣସି ହାଲତରେ ହେଇପାରିବନି। 2000 ଟଙ୍କା କ'ଣ, 3000 ଟଙ୍କା ଦେଲେ ବି କେହି ମାରି ଆସିବେନି। ଆଜି ଏ ଡ୍ରାଇଭର ସମାଜ ସତରେ ଚାହୁଁଛି ନିଜର ସ୍ୱାର୍ଥ, ନିଜର ଉନ୍ନତି ହଉ, ଆମର ଅସୁବିଧାଟା ସୁବିଧା ହଉ। ସେଇଥିପାଇଁ ଡ୍ରାଇଭର ସମାଜ ନିଜେ ଦଣ୍ଡବତ ମାରି ମାରି, ଏକା ତ ମୁଁ ମାରି ମାରି ମରିଯିବି, କିନ୍ତୁ ପ୍ରତ୍ୟେକ ଡ୍ରାଇଭର ଭାଇ ଆସିକି ମୋତେ ସହଯୋଗ କରୁଛନ୍ତି। ଭାଇମାନେ ମୋତେ ଶୋଇ ଦେଉନାହାନ୍ତି। ଭାଇମାନେ ଗୋଟେ ମଜା କଥା, ମୋତେ ଦଣ୍ଡବତ ମରେଇ ଦେଉନାହାନ୍ତି, ମୋତେ ଚାନ୍ସ ଦେଉନାହାନ୍ତି। ମୁଁ ଯେତେ ଦିନ ତ ମାରି ମାରି ଆଇଛି ଆଇଛି, ସିଆଡ଼ୁ ଏଇଠିକି ପହଞ୍ଚିଲା ପରେ ଭାଇମାନେ 40-50 ଭାଇ ରେଡ଼ି ହେଇଯାଉଛନ୍ତି, ତା ଆଗରେ ତା ଆଗରେ ତା ଆଗରେ ମାରି ମାରି ପଳଉଛନ୍ତି। ମୁଁ ଦୌଡ଼ି ଦୌଡ଼ି ଗଲେ ମଧ୍ୟ ମୋତେ ଛାଡ଼ୁନାହାନ୍ତି ଯେ ଅଜୁ ଭାଇ, ତୁମେ ବହୁତ ମାରିଲଣି, ତୁମେ ଡ୍ରାଇଭର ସମାଜ ପାଇଁ ତୁମେ ଆଉ ମାରନି। ସେଥିପାଇଁ ମୁଁ ଦୁଃଖିତ ଭାଇ, କାରଣ ଦଣ୍ଡବତ ମାରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ଦଣ୍ଡବତ ମାରି ମାରି ମୁଁ ଯିବା କଥା। ଆଉ ପ୍ରତ୍ୟେକ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ଦଣ୍ଡବତ ଯାତ୍ରାରେ ସାମିଲ ହେଉଛନ୍ତି, ଟିକେ ଅଜୁ ଭାଇକୁ ଚାନ୍ସ ଦେବେ ଭାଇ ଦଣ୍ଡ ମାରିବା ପାଇଁ। ଏକା ଏକା ମାରିବାକୁ ଚେଷ୍ଟା କରିବେନି କେହି। ଆଉ ପ୍ରତ୍ୟେକ ଭାଇମାନଙ୍କର ଆଶୀର୍ବାଦ ଏମିତି ଥାଉ, ପ୍ରତ୍ୟେକ ଡ୍ରାଇଭର ପରିବାରର ଭଲ ପାଇବା ଥାଉ, ଏତିକି ଭାଇ। ଅନ୍ୟ କିଛି ଟଙ୍କା ପଇସା ଆମକୁ ଦରକାର ନାହିଁ। ଆମକୁ ଯଦି ଆମର ହକ୍ ସମ୍ମାନ ଟିକେ ମିଳିଗଲା, ଆମେ ଡ୍ରାଇଭର ସମାଜ ନିଶ୍ଚୟ ଶାନ୍ତି ହେବା ବୋଲି ମୁଁ ଭାବୁଛି। ଆଉ ଦେଖୁ, ଆଗକୁ ଆଗକୁ ଧୀରେ ଧୀରେ ଗଲାବେଳେ ଟେନସନ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କାରଣ କିଛି ଅଛନ୍ତି, ସରକାର ଯେତେବେଳେ ଆମକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଚୁଗୁଲିଆ, ଚୁବୁଲିଆ ଜାଣିଛନ୍ତି ଭାଇମାନେ? ଯେତେବେଳେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ସହିତ ଲଢ଼େଇ କରୁଥିଲେ, ତାକୁ କେମିତି ମରାଗଲା ପାଠରେ ପଢ଼ିଛନ୍ତି। ବକ୍ସି ଜଗବନ୍ଧୁକୁ ପାରିନଥାନ୍ତା ଇଂରେଜ ସରକାର, କିନ୍ତୁ କିଛି ଚୁଗୁଲିଆ, ଯେଉଁମାନେ କି ସେ ଘର ଭାଇ ବିଭୀଷଣ ଭଳିଆ, ମାନେ ନିଜ ପାଖରେ ଥିଲା ଲୋକ, ନିଜ ବସ୍ତିର ଲୋକ, ନିଜ ଗାଁର ଲୋକ, ଯାଇକି ସେ ସରକାର ପାଖରେ ସାଲିସ କଲେ। ସିଏ ଏଇଠି ଅଛି, ସେଇଠି ଶୋଇଛି, ସେଇଠି ବସିଛି, ତାର ଆଡ୍ରେସ୍ ଟୋଟାଲ ଦେଲେ, ଯାହାଦ୍ୱାରା କି ବକ୍ସି ଜଗବନ୍ଧୁଙ୍କୁ ବରଗଛରେ ଭାଡ଼ିକି ବାନ୍ଧିକି ଫାଡ଼ିଦେଲେ ଇଂରେଜମାନେ ଏ ଚୁଗୁଲିଆଙ୍କ ପାଇଁ। ସେମିତି କିଛି ଚୁଗୁଲିଆ ବାହାରିଛନ୍ତି ଏ ଡ୍ରାଇଭର ସମାଜର ବିରୁଦ୍ଧରେ। ଆରେ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି କୌଣସି, ମୁଁ ଆଜି ପ୍ରତ୍ୟେକ ସଂଗଠନକୁ ଆଉ ଥରେ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଜି ଦଣ୍ଡବତ ଯାତ୍ରା କରିଛି, କ'ଣ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ସରକାର ଦେବ ଓଡ଼ିଶା ଡ୍ରାଇଭର ମହାସଂଘ ନେବ ନା ଆପଣମାନେ ନେବେ? ଏଇଟା ପ୍ରତ୍ୟେକ ଡ୍ରାଇଭର ପାଇଁ, ଓଡ଼ିଶାର ଲକ୍ଷ ଲକ୍ଷ ଡ୍ରାଇଭରମାନଙ୍କ ପାଇଁ ହେଉଛି। ଆପଣମାନେ ସହଯୋଗ ନ କରି ସରକାରଙ୍କ ପାଦ ଚାଟୁଛ ଯାଇକି, ତମକୁ ଲାଜ ଲାଗୁନି? ଚୁଗୁଲିଆ କାମ ଗୁଡ଼ାକ କରୁଛ ଭାଇ। ସରକାର ଡ୍ରାଇଭର ଭିତରେ ଲଢ଼େଇ ଠିକ ଅଛି, ଗୋଟେ ପଟେ ଡ୍ରାଇଭର, ଗୋଟେ ପଟେ ସରକାର, କିନ୍ତୁ ତା ଭିତରେ କିଛିଟା ଚୁଗୁଲିଆ ଯାଇକି ପ୍ରଣିପାତ। ମାନେ ଡ୍ରାଇଭର ମାନଙ୍କର କମଜୋରିକୁ ସରକାରଙ୍କୁ ଦେବା ପାଇଁ କିଛି ଚୁଗୁଲିଆ ମଧ୍ୟ ଜୁଟି ଯାଇଛନ୍ତି ସରକାରଙ୍କ ପାଖକୁ। ଆଉ ସରକାରଙ୍କଠୁ କିଛି ପଇସା ନେଇକି ସେମାନେ ନିଜେ ସଂଗଠନ କରିଛନ୍ତି, ମାନେ ସଂଗଠନ ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଗୋଟିଏ ଇରାଦା, ସେ ମୁଁ ସବୁଦିନ ସେ ଡାଇଲଗ୍ଟା ମାରୁଛି ଭାଇ, ମାନେ ଖରାପ ଭାବିବେନି, ଘଇତା ପଛେ ମରୁ ସୌତୁଣୀ ରାଣ୍ଡ ହଉ। ଡ୍ରାଇଭର ସମାଜ ବରଂ କିଛି ନ ପାଉ, ଡ୍ରାଇଭର ସମାଜ ଏମିତି ଅବହେଳିତ ହେଇକି ରହିଯାଉ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ନାଁ ନ କମଉ। ଖାସ୍ ସେଇଥିପାଇଁ କିଛି ଭାଇ ଲଢ଼ିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ କହୁଛି, ଭାଇମାନେ, ସତରେ ଯଦି ତୁମେ ଡ୍ରାଇଭର ଟିକେ ଏମିତି ଡ୍ରାଇଭରର ଥିବ ତୁମ ପାଖରେ, ଏ ସରକାରଙ୍କ ପାଦ ଚାଟନି ଭାଇ। ସରକାରଙ୍କ ସହିତ ଲଢ଼ିଲେ ନିଜ ହକ୍ ମିଳିବ। ଆଉ ସରକାର ଯେଉଁ ତୁମମାନଙ୍କୁ ଗୁଡ଼ା ଯେଉଁ ଚୁବୁଲିଆକୁ ଧରିକି ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ସେସବୁ ବି ବନ୍ଦ ହେଇଯିବ। ମୁଁ ଆଉ ଗୋଟେ ଜିନିଷ କହୁଥିଲି, ଗଣମାଧ୍ୟମରେ ଦେଖିଲା ବେଳେ ଦେଖିଥିଲି ଜଣେ ଦୁଇ ଜଣ ଡ୍ରାଇଭର ଭାଇ କହୁଥିଲେ ଯେ ଆମର ଦାବି ସରକାର ପୂରଣ କରିଛନ୍ତି। କ'ଣ ପୂରଣ କରିଛନ୍ତି ଭାଇ? ସେମିତି ମିଡ଼ିଆରେ ଯେମିତି ଆମର ନନ୍ଦିଘୋଷ ଆଉ ଯେଉଁ ନ୍ୟୁଜ୍ ବାଲେ ଯେଉଁ କହୁଛନ୍ତି ଏସା ହେଇଯିବ, ଚିଠା ପ୍ରସ୍ତୁତ ହେଇଗଲା, କମିଟି ପ୍ରସ୍ତୁତ ହେଲା, କ'ଣଟା ହେଇଯିବ? ଚିଠା ପ୍ରସ୍ତୁତ ହେଇଗଲା, କମିଟି ପ୍ରସ୍ତୁତ ହେଇଗଲା, ସରକାର ଇଏ କହିଦେଲେ, ସିଏ କହିଦେଲେ, କ'ଣ କହିଛି? ତମେ ସରକାର ଯାହା ଭାବୁଛନ୍ତି ତାହା ଆସି କହିଦେଉଛ ନାଇଁ? ସରକାର କଲା ପରେ କୁହ ଭାଇ। ଆଉ ଯଦି ଦମ ଅଛି କୌଣସି ମିଡ଼ିଆ ବାଲାର, କୌଣସି ଗଣମାଧ୍ୟମର, ଯଦି ସତ କଥା ସରକାର ଡ୍ରାଇଭରମାନଙ୍କ ପାଇଁ କିଛି କରିଛନ୍ତି, ତାହେଲେ ସରକାରଙ୍କଠୁ ଗୋଟେ ବାଇଟ୍ ନିଅନ୍ତୁ ଆଜ୍ଞା, ଆମେ ଜାଣିଯିବୁ। ଏଇଠୁ ଫେରିଯିବ ଦଣ୍ଡବତ ଯାତ୍ରା, ଏଇଠୁ ବନ୍ଦ ହେଇଯିବ। ଢେଙ୍କାନାଳରୁ ଗୋଟେ ଇଞ୍ଚ ବି ଆଗକୁ ବଢ଼ିବିନି ଯଦି ସରକାର ଡିକ୍ଲାର ଦେଇଦେବେ ଯେ ଡ୍ରାଇଭରମାନଙ୍କ ଏଇ ଏଇ ଦାବିକୁ ଆମେ ପୂରଣ କରୁଛୁ ଆଉ ଏଇ ଏଇ ଦାବି ଲାଗୁ ହେଲା ବା ଲାଗୁ କରିବୁ, ଏତିକି ତାରିଖରୁ ଲାଗୁ କରିବୁ। ସରକାର ଆସି ଗଣମାଧ୍ୟମରେ ବାଇଟ୍ଟେ ରଖନ୍ତୁ ନା। ଗଣମାଧ୍ୟମ ତମେ ତ ବାୟା ଭଳିଆ କହୁଛ, ବାୟା ଭଳିଆ କହୁଛ କ'ଣ ପାଇଁ? ସେଦିନ ଆମେ ଯେଉଁ 18 ତାରିଖ, ଏପ୍ରିଲ 18 ତାରିଖ ଦିନ ଯେଉଁ ପଇସାଟା ନେଇଥିଲୁ, କେଉଁ ଗଣମାଧ୍ୟମ ଦେଖିଥିଲ? 18 ତାରିଖ ଦିନ ସରକାର ଆମକୁ ଯେଉଁ ପଇସାଟା ଦେଲେ, ଯେଉଁ କହିଦେଲେ ପଇସା ଖାଇଦେଲେ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେ, କେଉଁ ଗଣମାଧ୍ୟମ ଦେଖିଥିଲେ ଆଜ୍ଞା? ଏଇଟା ସତ ନ୍ୟୁଜ୍? ଆମେ ଗଣମାଧ୍ୟମ ଉପରେ ବିଶ୍ୱାସ କରିବୁ, ଭରସା କରିବୁ? ସରକାରଙ୍କ ଆଶ୍ରାରେ ଚଳୁଥିବା ଗଣମାଧ୍ୟମ ମାନେ ଏଇ ପ୍ରକାର କାମ ନିଶ୍ଚୟ କରିବେ। ସରକାରଙ୍କ ବିରୁଦ୍ଧରେ ତ ପଦେ ଦେଖାଇବେନି, ସରକାରଙ୍କ ରାଇଟ୍ ପଏଣ୍ଟ ହିଁ ଦେଖାଇବେ, କିନ୍ତୁ ଭୁଲ ଭାଲ ତଥ୍ୟ ମଧ୍ୟ ଦେବେ। କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ ଚିଠା ପ୍ରସ୍ତୁତ ହେଇଛି, ଇନ୍ସୁରାନ୍ସ ହବ, ମାନେ ପେନସନ୍ ହବ, ସୁନପାପଡ଼ି ହବ, ସବୁ ହବ। କିଏ କହିଲା ହବ ବୋଲିକି? କିଏ କହୁଛି ଆଜ୍ଞା? ଏ ସୁଭାଷ ସିଂ ମହୋଦୟ, ସୁଭାଷ ସିଂ ମହୋଦୟ ପୁରା କହି କହିକିରି କହି କହିକିରି କହି କହିକିରି ବର୍ଷେ ପଳେଇଗଲା, ଆହୁରି କହିବେ। ଆଉ ଯେଉଁ ଗଣମାଧ୍ୟମ ଆସି କହିଦେଉଛନ୍ତି ଏହା ହବ ସେ ହବ, ପ୍ରଥମେ କୁହ ଟିକେ ସରକାରଙ୍କୁ କୁହ ଯେ ସରକାର ତମ ତରଫରୁ ଗୋଟେ ବାଇଟ୍ଟେ ଦିଅ, ତାପରେ ଆମେ ମିଡ଼ିଆରେ କହିବୁ। ଏମିତି କହୁନାହାନ୍ତି ନା। ଆଜି ଏଇଟା କ'ଣ କାହା କ'ଣ ଗ୍ୟାରେଣ୍ଟି ଅଛି? ଏଇଟା କିଛି ନାହିଁ। ତେଣୁକରି ଯେଉଁ କିଛି ଡ୍ରାଇଭର ଭାଇମାନେ ସରକାରଙ୍କ ପାଖରେ ବିକ୍ରି ହେଇସାରିଛନ୍ତି, ସେଇ ଭାଇମାନେ କହିବେ ହଁ ଆମକୁ ସବୁ ମିଳିଲା। ତମକୁ ତ ଭାଇ ସବୁ ମିଳିଗଲା, ଆଉ ଏ ସବୁ ଡ୍ରାଇଭରକୁ କ'ଣ ମିଳିବ? ଆଉ ତମେ ତ ପାଇଲେ ହେଲା, ଆଉ ଏମାନଙ୍କର ପେଟ ପୁରିବ। ଆଉ ତମେ ଆଡ଼ୁ ସରକାରଙ୍କ ଯେଉଁ ସିଷ୍ଟମରୁ ନ ପାଇଲେ କ'ଣ ହେଲା, ତମେ ଭିତରିଆ କିଛି ପାଇପାରୁଛ। ନହେଲେ ସରକାରଙ୍କ ସପକ୍ଷରେ କହିବାର ମାନେ କ'ଣ ଭାଇ? ଡ୍ରାଇଭର ମାନଙ୍କର ଲଢ଼େଇ ଭିତରେ ଡ୍ରାଇଭର ସଂଘ ଲଢ଼େଇ କରୁଛି ତ କେଉଁ ହିସାବରେ ସରକାରଙ୍କର ସପକ୍ଷରେ ଯେଉଁ କହୁଛ, ମାନେ ଆମର ହେଇଗଲା ବୋଲିକି ଯେଉଁ ଭାଇଲେନ୍ସଟା କରୁଛ, ଏଇଟା କ'ଣ ପାଇଁ? ସତରେ ହେଇଥିଲି ହେଇଛି? ଯଦି ହେଇଛି, ମୁଁ ଗତକାଲି 5ଟା ଡ୍ରାଇଭରଙ୍କର ମୃତ୍ୟୁବରଣର ଖବର ରଖିଛି। 5ଟା ଡ୍ରାଇଭର ଇନ୍ସୁରାନ୍ସ ଦେବେ କି ସରକାର? ଦେବେ? 5ଟା ଡ୍ରାଇଭର କାଲି ମୋ ସାମ୍ନା, ମୁଁ ଜାଣିଛି, ମୋ ପାଖରେ ଖବର ଅଛି। ମୁଁ 5ଟା ଡ୍ରାଇଭରଙ୍କ ଟୋଟାଲ ବାୟୋଡାଟା ଦେଇକି କରିବି। ସେ ଭାଇମାନେ କାଲି ମୃତ୍ୟୁବରଣ କରିଛନ୍ତି। ସରକାରଙ୍କ ପାଖରେ ଅଛି ଲିଷ୍ଟ? ସରକାରଙ୍କ ପାଖରେ କେତେ ଡ୍ରାଇଭର ଅଛୁ ଲିଷ୍ଟ ନାହିଁ, କେତେ ଡ୍ରାଇଭର ମରୁଛନ୍ତି ଦିନକୁ ତାର ଲିଷ୍ଟ ନାହିଁ, କେତେ ଡ୍ରାଇଭର ପଙ୍ଗୁ ଅଥର୍ବ ହେଉଛନ୍ତି ତାର ଲିଷ୍ଟ ନାହିଁ। ଏ ସରକାରଙ୍କ ପାଖରେ ବାକି ସବୁ ଅଛି। ଆଉ ଆମର ଗଣମାଧ୍ୟମ ଆଜ୍ଞା ନମସ୍କାର, ଆମର ଗଣମାଧ୍ୟମ ଆଜ୍ଞା ମାନେ, ଆଜ୍ଞା ମାନେ ନୁହେଁ ମୁଁ ଟୁଙ୍ଗୁରୁ ଭଳ କି ନୁହେଁ ମୁଁ ଅର୍ଚ୍ଚନା ଆଜ୍ଞା, ଯେଉଁଟାକି ଆପଣମାନେ ମୋ ପାଖକୁ ଦୌଡ଼ିବେ। ଏହା ମଳିମୁଣ୍ଡିଆ ଡ୍ରାଇଭର ଆଜ୍ଞା, ପଗଡ଼ି ନବିଥିଲେ ମୁଣ୍ଡରେ ତେଲ ନାହିଁ। ମୁଁ ଯଦି ଟୁଙ୍ଗୁରୁ ଭଳ ହେଇଥାନ୍ତି ତାହେଲେ ଆପଣମାନେ ଆସିକି ମୋ ବାରିପଟେ ଶୋଇଥାନ୍ତେ ଆଉ ମୋତେ ଆଜ୍ଞା ବାଇଟ୍ଟେ ଦିଅନ୍ତୁ, ବାଇଟ୍ଟେ ଦିଅନ୍ତୁ କହିଥାନ୍ତେ। ଗୁରୁଣ୍ଡି ଗୁରୁଣ୍ଡି ଦଣ୍ଡବତ ମାରି ମାରି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦଣ୍ଡବତ ମାରି ମାରି ମା ସମଲେଶ୍ୱରୀଙ୍କ ମନ୍ଦିର ଠାରୁ ଆସୁଛି ଭୁବନେଶ୍ୱର। ଏ ଆଜି 13 ଦିନ ବିତିଗଲାଣି, ମିଡ଼ିଆ ବାଲେ ଜାଣିପାରିଲେନି। ଟୁଙ୍ଗୁରୁ ଭଳ କୋଉଠି ଟେମ୍ପୁରେ ଧରିକି ପଳେଇଲା, ଏମାନେ ସେଇ ଜିନିଷଟା ଜାଣିପାରିଛନ୍ତି। କ୍ଷମା କରିବେ ଗଣମାଧ୍ୟମ, ଆପଣମାନଙ୍କ ଜରିଆରେ ଆମେ ବଡ଼ ମାନେ ଆଗକୁ ବଢ଼ିପାରିବୁ, କିନ୍ତୁ ଆପଣମାନଙ୍କୁ ନ କହିବି ମଧ୍ୟ ରହିପାରୁନୁ, କାରଣ ଆପଣମାନେ ସେହି ପ୍ରକାର କାର୍ଯ୍ୟଟି ହିଁ କରୁଛନ୍ତି। ବର୍ତ୍ତମାନ ଟୁଙ୍ଗୁରୁ ଭଳ ଖାସି ନଉ, ବର୍ଷା ଝାଡ଼ା ପଳେଇ ଯାଉ, ତମେ ପଳେଇ ତା ପଛେ ପଛେ। କୋଉଠି ଛାଡ଼ୁନ ବିଲକୁଲ। ଏବେ କ'ଣ ଆଖି ଦେଖାଯାଉନି? ଦଣ୍ଡବତ ହେଇ ହେଇ ଡ୍ରାଇଭର ସମାଜ ଯାଉଛି ଆଜ୍ଞା, ରାସ୍ତାରେ ଶୋଇଛି ଡ୍ରାଇଭର ସମାଜ। ଗଣମାଧ୍ୟମକୁ ଦିଶୁନି ଆଜ୍ଞା, ଟିକେ ନଜର ପଡ଼ୁ ଆମ ଆଡ଼େ ଆଜ୍ଞା। ଆମେ ଡ୍ରାଇଭର ହେଲୁ ବୋଲି କ'ଣ ଭୁଲ କରିଛୁ ନା କ'ଣ? ଆମେ ନହେଲେ ଆପଣମାନେ କ'ଣ ଯାଇପାରିବେ ଆଜ୍ଞା କୁଆଡ଼େ? ଆପଣମାନେ ମଧ୍ୟ ଚାଲିପାରିବେନି ଡ୍ରାଇଭର ନହେଲେ। ତ ସେ ଡ୍ରାଇଭରକୁ ଏତେ ଅହଙ୍କାର କ'ଣ ପାଇଁ ଆଜ୍ଞା, ଏତେ ପୁରା ତଳେ କ'ଣ ପାଇଁ ରଖୁଛନ୍ତି? ପ୍ରତ୍ୟେକ ଗଣମାଧ୍ୟମ ସବୁବେଳେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାକୁ ବହୁତ ବିଶ୍ୱାସ କରାଯାଏ। କେତେବେଳେ ଭୁଲ ଖବର ପ୍ରସାରିତ କରନ୍ତୁନି ଆଜ୍ଞା। ତା ସହିତ ଦେଖନ୍ତୁ, ସମସ୍ୟା କେବଳ ଉପର ମୁଣ୍ଡରେ ରହିଲେ ହେବନି, ଉପର ମୁଣ୍ଡର କଥା ବୁଝିଲେ କେବଳ ହେବନି ଆଜ୍ଞା, ଏ ତଳି ତଳିଆଙ୍କ କଥା ବି ଟିକେ ବୁଝିବା। ହଉ, ଆଉ ଖାଲି ଟୁଙ୍ଗୁରୁ ଭଳ ବର୍ଷା ଭଳଙ୍କ ପଛରେ ଦୌଡ଼ିଲେ ହେବନି। ଏ ଡ୍ରାଇଭର ସମାଜ ଉପରେ ବି ଟିକେ ନଜର ପକାନ୍ତୁ। ଆମେ ଏମିତି କି ଦୋଷ କରିଛୁ? ସରକାରଙ୍କର, ଆପଣମାନଙ୍କର, କାହାର ଦୋଷ କରିଛୁ ଆଜ୍ଞା? ତ ଆମକୁ ଏତେ ତଳ ମାନେ ତଳେ ରଖାଯାଉଛି କ'ଣ ପାଇଁ? ଆମେ କ'ଣ ମଣିଷ ନୁହଁ? ନା ଆମର ପିଲା ଛୁଆ ନାହିଁ, ନା ଆମର ପରିବାର ନାହିଁ? ତେଣୁକରି ପ୍ରତ୍ୟେକ ଗଣମାଧ୍ୟମକୁ ଅନୁରୋଧ, ଏଇ ଜିନିଷଟା ବି ସରକାରଙ୍କୁ ଟିକେ ଜଣାନ୍ତୁ ଯେ ଡ୍ରାଇଭର ସମାଜ ରାଜରାସ୍ତାରେ ଦଣ୍ଡବତ ହେଇ ହେଇ ଆପଣଙ୍କୁ ଆସୁଛି। ଏ ଖବର ସରକାରଙ୍କ ପାଖକୁ ପହଞ୍ଚିଛି? ପହଞ୍ଚିନି। ଆପଣମାନେ ପହଞ୍ଚେଇବେନି, କିନ୍ତୁ ଟୁଙ୍ଗୁରୁ ଭଳ ହେଇଥିଲେ ସବୁ ପହଞ୍ଚେଇ ଦେବେ ସାଙ୍ଗେ ସାଙ୍ଗେ, ତା ଘର ବାଟ ମୁହଁ ଆସି ଯୋଗିବେ। ମୁଁ ଦେଖିଛି ଗୋଟେ ଜିନିଷ ମୋତେ ଖରାପ ଲାଗିଥିଲା, ଯେତେବେଳେ ବାବୁସାନ ଆଉ ପ୍ରକୃତି ମିଶ୍ର ଏମାନଙ୍କ ଡିଷ୍ଟର୍ବ ହେଲା ପରେ ବାବୁସାନର ଘରେ ଆସିକି ଅଧିଆ ପଡ଼ିଥିଲେ କିଛି ଗଣମାଧ୍ୟମର ଆମର ସାମ୍ବାଦିକ ଭାଇମାନେ। ଅଧିଆ ପଡ଼ିଥିଲେ 7 ଦିନ 8 ଦିନ ପର୍ଯ୍ୟନ୍ତ ତାଙ୍କ ବାରଣ୍ଡାରେ ଶୋଇଛନ୍ତି ବାଇଟ୍ ଖଣ୍ଡିଏ ନେବା ପାଇଁ। ଆରେ ବାଇଟ୍ ଦେବା ପାଇଁ ଆମେ ରେଡ଼ି ଅଛୁ ଭାଇ, ନ୍ୟାୟରେ କେତେ ପ୍ରଶ୍ନ ଶିଖିଛ, ଆସ ଆମକୁ ପ୍ରଶ୍ନ କର। ଡ୍ରାଇଭର ସମାଜ ପାଇଁ ଯେଉଁ ଲଢ଼େଇ ଜାରି ଅଛି, ଏଇଠି କେଉଁଠି ଭୁଲ କେଉଁଠି ଠିକ୍, ଆସ କେତେ ପ୍ରଶ୍ନ ପଚାରିବା ଅଛି ପଚର, କେତେ ବାଇଟ୍ ନେବାର ଅଛି ନିଅ, ଆମେ ଦେବା ପାଇଁ ରେଡ଼ି ଅଛୁ, କିନ୍ତୁ ଆପଣମାନେ ନେବା ପାଇଁ ରେଡ଼ି ନାହାନ୍ତି ଆଜ୍ଞା। ମାନେ ସେଥିପାଇଁ ଅନୁରୋଧ ପ୍ରତ୍ୟେକ ମିଡ଼ିଆ ଆଜ୍ଞାମାନଙ୍କୁ, ପ୍ରତ୍ୟେକ ଗଣମାଧ୍ୟମକୁ ଆଜ୍ଞା, ଟିକେ ଏ ଡ୍ରାଇଭରର ଦୁଃଖ ବି ଦେଖନ୍ତୁ। ସରକାରକୁ ତ ମୁଣ୍ଡିଆ ମାରି ମାରି ଯାଉଛୁ ଆଜ୍ଞା, ଦଣ୍ଡବତ କରି କରି, ଯେଉଁଟାକି କେବେ ହେଇନଥିଲା ସେଇଟା କରିବା ପାଇଁ ଯାଉଛୁ। ଯେତେ କଷ୍ଟ ପଡ଼ୁ, ଆଣ୍ଠୁ ଚିଡ଼ି ଯାଉ, ଡ୍ରାଇଭର ସମାଜ ଉନ୍ନତି ପାଉ। ତେଣୁକରି ବହୁତ ଦୁଃଖ ଲାଗୁଛି। ଆଉ ସରକାରଙ୍କୁ ବି ମଧ୍ୟ ନିବେଦନ କରୁଛି ଯେ ସରକାର ଡ୍ରାଇଭରମାନଙ୍କର ଯେଉଁ ଦାବି ରହୁଛି ଟୋଟାଲ ନ୍ୟାର୍ଯ୍ୟ ଦାବି, କୌଣସି ଦାବି ଗୋଟେ ଏମିତି ଆପଣଙ୍କୁ ଭସେଇ ଦେଲା ଭଳିଆ ଦାବି ନୁହଁ, ଅତି ସହଜିଆ ଦାବି। ଆପଣମାନେ ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଡ୍ରାଇଭର ସମାଜକୁ ପୁରା ପାଶୋରି ଦେଲେ ଆଜ୍ଞା। କରୋନାରେ କିଏ ଗାଡ଼ି ଚଲାଉଥିଲା ଆଜ୍ଞା? କରୋନାରେ ତୁମର ଯେଉଁ ଯେଉଁ କରୋନା କିଟ୍ କିଏ ଆଣୁଥିଲା? କରୋନା ମେଡ଼ିସିନ କିଏ ଆଣିଥିଲା? ଅକ୍ସିଜେନ୍ କିଏ ନେଇଥିଲା? ତୁମ ଘର ପାଖକୁ ପନିପରିବା କିଏ ପହଞ୍ଚେଇଥିଲା ଆଜ୍ଞା? ସେତେବେଳେ ତ କାହିଁ କହିଲେନି ଡ୍ରାଇଭର ସମାଜ ବସେଇ ଦିଅ ବୋଲିକି। ଆମର ସୁବ୍ରତ ବାଗଚି ଆଜ୍ଞା ଆସି କହିଦେଲେ ଡ୍ରାଇଭରମାନଙ୍କୁ ଖାଇବାକୁ ଦିଅ, ସିଏ ଆମର ଲଢ଼େଇ, ସିଏ ଆମର ଗୋଟେ ମାନେ ମେନ୍ ଲୋକ ବୋଲିକି। କେତେ ପାଳନ ହେଲା ଆଜ୍ଞା? କିଏ ଖାଇବାକୁ ଦେଲା ଡ୍ରାଇଭରକୁ? ଡ୍ରାଇଭର ଭୋକ ଉପସାରେ ନିଜେ ଜୀବନକୁ ବାଜି ଲଗେଇକି ଚାଲିଥିଲା ସେତେବେଳେ। କରୋନା ଯୋଦ୍ଧା କଲେ ଆଜ୍ଞା, ଜାଣିପାରିଲେନି। ଦିନ ଆସୁଛି ଡ୍ରାଇଭର ସମାଜ ନିଶ୍ଚୟ ଦେଖେଇବ ଡ୍ରାଇଭରର ଉପସ୍ଥିତି ଆଉ ଅନୁପସ୍ଥିତି କ'ଣ ପ୍ରଭାବ ପଡ଼େ, ନିଶ୍ଚୟ ଜାଣିପାରିବେ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ବାହାରିଛି ନିଜ ହକ୍ ନେବା ପାଇଁ, ନେଇକି ହିଁ ଫେରିବ ଆଜ୍ଞା, ଖାଲି ହାତରେ ଫେରିବନି, ଚାହେ ଯାହା ବି ହେଇଯାଉ। ଲଢ଼େଇ ଜୋରଜାର ହେବ। ଲଢ଼ିବା ପାଇଁ ମଧ୍ୟ ଡ୍ରାଇଭର ମହାସଂଘ ପ୍ରସ୍ତୁତ। ଜୟ ଜଗନ୍ନାଥ ଭାଇମାନେ, ବିଦାୟ ନେଉଛି। ବହୁତ ସମୟ ଆପଣମାନଙ୍କର ନେଇଛି। ଯଦି କେଉଁଠି ଭୁଲ ଭାଲ କିଛି କହିଦେଇଥିବି, କ୍ଷମା କରିବେ। ଆଉ ଯେଉଁ ଯେଉଁ ଭାଇମାନେ ମୋ ଲାଇଭ୍ରେ ମଧ୍ୟ ଯୋଡ଼ି ହେଇଛନ୍ତି, ମୋ ଦୁଇ ଆକାଉଣ୍ଟ ଚାଲିଛି ବର୍ତ୍ତମାନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ବି ଦଣ୍ଡବତ ଯାତ୍ରାରେ ସବୁଥିରେ ଆମକୁ ସହଯୋଗ କରୁଛନ୍ତି, ଭାଇମାନେ ଏତେ ସହଯୋଗ କରୁଛନ୍ତି, ଏତେ ଦୁଃଖ ଲାଗୁଛି କୁହନ୍ତୁନି ଭାଇ। ଯେଉଁ କିଛି ବୁଢ଼ା, କିଛି ମାନେ ବୟସ୍କ ଡ୍ରାଇଭର ଭାଇ ଆସିଥିଲେ, ସେମାନେ ଯେଉଁ ହିସାବରେ କାନ୍ଦି କାନ୍ଦି ଦଣ୍ଡବତ କଲେ ଭାଇ, ବହୁତ ଦୁଃଖଦାୟକ ଘଟଣା। ସେ ଭାଇମାନେ, ମୋତେ ଦୁଃଖ ଲାଗୁଥାଏ, ସେମାନେ ମୋତେ ବଞ୍ଚାଇବା ପାଇଁ ମାନେ ମୋତେ କଷ୍ଟ ନ ଦେବା ପାଇଁ ନିଜେ। ଯଦି ଆମ ଦାବି ପୂରଣ ନ ହେବ, 2024ରେ ବାମ୍ଫ ନେବ। ନାଇଁ ଭାଇ, ଇଏ କେମିତିକା କଥା ଭାଇ, ବାମ୍ଫ? ଡ୍ରାଇଭର ସମାଜ ପାଇଁ ନେଇ ଲଢ଼େଇ ହେବ, ଅଲବତ ହେବ, ଜବରଦସ୍ତ ହେବ। ହେବ ଭାଇ ମାନେ, ଆପଣମାନଙ୍କର ସହଯୋଗ ରହିଲେ ଅଜୁ ଭାଇ ନିଆଁକୁ ଦେଇଦେବ। ମାନ୍ୟବର ସରକାର ଖାଲି ଅଧିକ ଆଉ ଖେଳ ନ ଦେଖାନ୍ତୁ, ଆମକୁ ଭାଙ୍ଗିବା ପାଇଁ ଚେଷ୍ଟା ନ କରନ୍ତୁ, କାରଣ ଆମେ କେତେବେଳେ ଭାଙ୍ଗି ବି ଯିବୁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଜାଣିଦେଲୁ ହାତ ଲାଗିଛି ମହାସଂଘରେ କାର ବୋଲି ଆଜ୍ଞା, ସେଇଟା ବି ବହୁତ ବିପଦ ହେବ। ତେଣୁକରି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ ତାକୁ ଚେଷ୍ଟା କରନ୍ତୁ, ଆଉ ଅତି ଶୀଘ୍ରରୁ ଶୀଘ୍ର ଡ୍ରାଇଭରଙ୍କ ଦାବି ପୂରଣ ହଉ। ନହେଲେ ତ ଓଡ଼ିଶା ଡ୍ରାଇଭର ମହାସଂଘ ସ୍ଲୋଗାନ ଦେଇ ଦେଇ ଆସିଛି, ମନ ଭିତରେ ରଖିଛି କଥା ଗୋଟେ, କହିପାରୁନି। ସେଇ କଥା ମଧ୍ୟ ଘଟିବା ପାଇଁ ସମୟ ଲାଗିବନି। ଜୟ ଜଗନ୍ନାଥ।